দুই দফা দাবি নিয়ে রাজ্যে গলায় প্রাথমিক শিক্ষক এক্স ক্যাডর মহাসংঘ যেভাবে ভাবে আপনার সিধা দৃশ্য দেখুত কত সংখ্যায় শতাধিক শিক্ষক মানে আসে রাজ্যের ধারণ দে কৌশি ভাবে সরকার সে শুনে না এতে বৈমাত্রিক মনোভাব পাই যে শিক্ষকটি পিলাটি ভবিষ্যৎ গড়ুছে কিন্তু সেই শুনু না যে ছ বর্ষ সে অল্প পারিশ্রমিক কাম কলে কিন্তু তাপরে বি ଯେଉଁ ଦାବି ରହୁଛି ଦୁଇ ଦଫା ଦାବି ରହୁଛି ତାହାକୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ସେ କ'ଣ ପାଇଁ ଏତେ ବୈମାତ୍ରିକ ମନୋଭାବ ଆମେ ତାଙ୍କର ଯେଉଁ ସମ୍ପାଦକ ଅଛନ୍ତି ମହାସଂଘ ସମ୍ପାଦକ ତାଙ୍କ ସହ ସିଆସଲୋକ ଆଲୋଚନା କରିବା ଆଜ୍ଞା ଯେପରି ଭାବରେ ଆପଣ ଛଅ ବର୍ଷ ଅଳ୍ପ ପାରିଶ୍ରମିକରେ କାମ କଲେ ଏବେ ରାଜ୍ୟ ସରକାର ଉଠାଇ ଦେଲେ ଯେଉଁ ହେଉଛି ଯେଉଁ ଚୁକ୍ତି ବିଦ ପ୍ରଥାଏ ତାକୁ ଉଠାଇଦେଲେ ଆପଣଙ୍କ ଦାବି କ'ଣ ରହୁଛି ଆପଣ କ'ଣ ଦାବି କରି ଆସୁଛନ୍ତି ଏ ଦିନ ହେଲା ମୁଁ ପ୍ରମୋଦ କୁମାର ବେହେରା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡନ୍ ମହାସଂଘର ସମ୍ପାଦକ ଆମେ ଏକ ତିନି ଦୁଇ ହଜାର ସତର ମସିହାରେ ସରକାର ଆମକୁ ଆଠ ବର୍ଷ ନଅ ମାସରେ ନିୟମିତ କରିଛନ୍ତି ଆମକୁ ଜିଓରେ ଆଠ ବର୍ଷ ଲେଖି ଆମକୁ ଆଠ ବର୍ଷ ନଅ ମାସରେ ନିୟମିତ କଲେ ଜିଓରେ ଯାହା ଯାହା ସୂଚନା ରଖିଥିଲେ ସେ ସବୁଗୁଡ଼ା ମଡ଼ାଲିଟିରେ ନୂତନ ଭାବରେ ସ୍ଥାନିତ କଲେ ଆମକୁ ଆମ୍ବ ଦେଖାଇ ଆମ୍ବଡ଼ା ଦେଲେ ଆମେମାନେ ତାଙ୍କ ପାଖରେ ଯେଉଁ ଦାବିଗୁଡ଼ିକ କରିଥିଲୁ ସେ ଦାବିଗୁଡ଼ିକ ଆମକୁ ପୂରଣ କରିବା ପାଇଁ ବାରମ୍ବାର ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ସଚିବ ସ୍ତରରୁ ମନ୍ତ୍ରୀ ସ୍ତରରୁ ଆମେ ପ୍ରତ୍ୟେକ ଅଫିସିଆଲ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯାଇଛୁ ଆମର ଦାବି ମୁଖ୍ୟ ଦାବି ହେଲା ଆମର ଯେଉଁ ତିନି ହଜାର ଆମର ହେଉଛି ବାଇଶ ହଜାର ଛଅଶହ ବାର ଅଠର ହଜାର ଚାରିଶହ ଶିକ୍ଷକ ଆମର ରେଗୁଲାର ହୋଇଛନ୍ତି ଅବଶିଷ୍ଟ ଯେଉଁ ଶିକ୍ଷକମାନେ ରହିଯାଇଛନ୍ତି ଲେପଟାଉଟ୍ ସେମାନଙ୍କୁ ଏପର୍ଯ୍ୟନ୍ତ ନିୟମିତ କଲେ ନାହିଁ ସେମାନେ ସାତ ହଜାର ଟଙ୍କା ଦରମାରେ ସେମାନଙ୍କର କଟିକିରି ଛଅ ହଜାର ଶହେ ଅଶୀ ଟଙ୍କା ସେମାନେ ପାଉଛନ୍ତି ତେଣୁ ସେହି ଦରମାରେ ସେମାନେ କେମିତି ଚଳିବେ ଆଜିକୁ ଆପଣମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ଆମର ଦାବି ସରକାରଙ୍କ ପାଖରେ ସେ ସମସ୍ତଙ୍କୁ ଖୁବ୍ ଶୀଘ୍ର ନିୟମିତ କରାଯାଉ ଏଇଟା ହେଲା ଆମର ପ୍ରଥମ ଦାବି ଏବଂ ଦ୍ୱିତୀୟ ଦାବି ହେଲା ଯେଉଁମାନେ ଆମର আমা আমি জিওরে এসকাডোর নমুটুড় নীতি করে আমুকু মিছ প্রলোভন দেখাই আমি বর্তমান সর্বশিক্ষা অভিযানের ডেপুটেসন রক্ষি তেমন সে ডেপুটেসন রক্ষ আমার এস ক্যাডোর লাগি এসডোর দ্বারা আমার কোশে না जे आमे लेखिन्छु जे इलिमेन्टारिलेबुल भि आसिस्टान्टर इको टीचर इक्विवेलेंट इक्विवेलेंट कहिले समान को आमु के समानता दिन्छ समस्तंकर जे प्रमोशन हौ आम प्रमोशन नाही आम अति जुनियर पहिला आम उप मध्य हम सम्मान उहाँले आउँछ सरकार यार दृष्टिपात गर्ुना कि कर्णपात गरुना ए मध्य हम भाग्य र गा विडम्बना तेहु सरकार जियो न मोडालिट लगै पनि परवर्ती समय ଆମେ ଆଲୋଚନା କରିଥିଲୁ ସେ ମୋଡ଼ାଲିଟିରେ ସେ ଜିନିଷଟାକୁ ପରିବର୍ତ୍ତନ କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ପାଞ୍ଚ ବର୍ଷ ହେଇଗଲା ଆମେ ଦୌଡ଼ି ଦୌଡ଼ି ଆମର କୌଣସି ପ୍ରକାର ସୁଫଳ ମିଳୁନାହିଁ ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଖୁବ୍ ଶୀଘ୍ର ଏସ୍ କ୍ୟାଡ଼ର୍ଟାକୁ ଉଚ୍ଛେଦ କରାଯାଉ ଏବଂ ଆମକୁ କ୍ୟାଡ଼ର୍ଭୁକ୍ତ କରାଯାଉ ତୃତୀୟ ହେଲା ଆମର ଶିକ୍ଷକମାନେ ଭୁଲ ନଥାଇ ଇନକ୍ରିମେଣ୍ଟରୁ ବଞ୍ଚିତ ଯେ ସେମାନେ ପରୀକ୍ଷା ନକରି କୋଶ୍ଚିନ୍ ଲିକ୍ ହେଲା ସେମାନେ ତାଙ୍କର ତ୍ରୁଟି ତାପରେ ଯେଉଁମାନେ ଓଟି ଟି ପାସ୍ କଲେ ତାଙ୍କୁ ମଧ୍ୟ ଇନକ୍ରମେଣ୍ଟରୁ ବନ୍ଦ କରିଛନ୍ତି ଏହା ସହିତ ଇନକ୍ରିମେଣ୍ଟ ଲଗାଇବା ଜଣେ ସରକାର ଚାକିରିଆ ହେଲା ପରେ ଇନକ୍ରିମେଣ୍ଟ ସମ୍ବିଧାନ କହୁଛି ସେ ଦେଖନ୍ତୁ ତାଙ୍କର ଲ ଦେଖନ୍ତୁ ସମ୍ବିଧାନ କହୁଛି ଇନକ୍ରିମେଣ୍ଟ କୌଣସି ଜଣେ ଚାକିରିଆ ରେଗୁଲାର ହେଲା ପରେ ବର୍ଷ ପରେ ତା'ର ଥ୍ରୀ ପରସେଣ୍ଟ ଇନକ୍ରିମେଣ୍ଟ ତା'ର ମୂଳ ଦରମାରେ ମିଶେ ଏଥିରୁ କୌଣସି ପ୍ରକାର କେହି ବାଛନ୍ତ କରିପାରିବେ ନାହିଁ କିନ୍ତୁ ସେଇଟା ତାଙ୍କର ମନମୁଖୀ ଜବରଦସ୍ତିଆ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି ଏବଂ ଆହୁରି ଗୋଟିଏ କଥା ହେଲା ଓଟି ଟି ଓଟି ଟି ଆମର ଗୋଟିଏ ମ୍ୟାଣ୍ଡାଟୋରି ନୁହେଁ ଆମ ପାଇଁ କାହିଁକି ନା ଦୁଇ ହଜାର ଆଠ ମସିହାରେ ଆମକୁ ସେମାନେ ଆମକୁ ଗଣଶିକ୍ଷକ ରଖିଲେ ଏବଂ ଆଠ ଆମକୁ ସତର ମସିହା ରେଗୁଲାର କଲେ ବାର ମସିହାରେ ଯଦିଓ ଓଟି ଟି ଆସିଲା ତେଣୁ ଅନ୍ୟମାନେ ଯେଉଁ ଏସ୍ଏସ୍ ମାନେ ଥିଲେ ତାଙ୍କର ବାର ମସିହାରେ ଯେଉଁମାନେ ଆଠ ମସିହାରେ ପାଇଛନ୍ତି କାହିଁକି ତାଙ୍କ ପାଇଁ ତ ଓଟି ଟି ଲାଗିଲାନି ତେଣୁ ଆମ ପାଇଁ ଓଟି ମଧ୍ୟ ମାଣ୍ଡାଟୋରି ନୁହେଁ ଏଇଟା ଗୋଟିଏ ତାଙ୍କର ମଧ୍ୟ ଏଥିରେ ଆମର ମୋଡ଼ାଲିଟିରେ ମନ ମୁଖୀ ଲେଖିଛନ୍ତି ତେଣୁ ସେ ଓଟି ମଧ୍ୟ ଉଛେଦ ଉଚ୍ଛେଦ କରାଯାଉ ସମସ୍ତ ଶିକ୍ଷକଙ୍କୁ ମଧ୍ୟ ଓ ଟି ବଞ୍ଚିତ କରି ଆମକୁ ନିଶ୍ଚିତ ଭାବରେ ରେଗୁଲାର କରାଯାଉ ଏ କଥା ମଧ୍ୟ ସରକାରଙ୍କ ପାଖକୁ ଆପଣ ମାଧ୍ୟମରେ ଆମେ ନିବେଦନ କରୁଛୁ ତା ସହିତ ଆମର ଇକୋଭ୍ୟାଲେନ୍ସ ଟିଚର୍ ହେବା ଦ୍ଵାରା ଆମର ଯାହା ଯାହା ସବୁ ସମାନତା ରହିବ ସେ ସମାନତାକୁ ଅଚିରେ ପୂରଣ କରନ୍ତୁ ଏ ହେଉଛି ରାଜ୍ୟ ମହାସଂଘ ତରଫରୁ ସରକାରଙ୍କୁ ନିବେଦନ ଏବଂ ଅନୁରୋଧ ଯଦି ଏସବୁ ଜିନିଷ ନ କରନ୍ତି ତାହେଲେ ଏ ରାଲି ଏ ଧାରଣା ଏମିତି ଅହରାତ୍ର ଚାଲି ରହିବ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ତେଣୁ ଆମେ ସରକାରଙ୍କୁ ସବୁବେଳେ ଆମେ ଚେତାବନୀ ଦେଇନୁ ଆମେ ସବୁବେଳେ ତାଙ୍କ ସହଯୋଗ କରିଛୁ ତାଙ୍କୁ ସହାନୁଭୂତି କରିଛୁ ଆପଣମାନେ ଗୋଟିଏ ଆପଣଙ୍କ ମାଧ୍ୟମରେ ଏ ମେସେଜ୍ଟା ଦିଅନ୍ତୁ ଯେ ଅନ୍ୟମାନେ ଯେତେବେଳେ ସ୍କୁଲ ବନ୍ଦ କରି ପିଲାଙ୍କ ପାଠପଢ଼ାକୁ କ୍ଷୟକ୍ଷତି କରି ସେମାନେ ଆଜି ରାଜରାସ୍ତାରେ ନାଚୁଥିଲେ ଆମେ ଆଜି କିନ୍ତୁ ଛୁଟି ସମୟରେ ପିଲାଙ୍କର କେମିତି କ୍ଷତି ନହେବ ଗାର୍ଡ଼ିଅନ ମାନେ କେମିତି ଅସନ୍ତୋଷ ନ ହେବେ ସରକାରଙ୍କର କୌଣସି ପ୍ରକାର ଯେମିତି ପାଠପଢ଼ାରେ ଅସୁବିଧା ନ ହୁଏ ତାଙ୍କୁ କୌଣସି ପ୍ରକାର ପ୍ରଶ୍ନବାଚୀ ନ ହେବ ସେଥିପାଇଁ ଆମେମାନେ ମଧ୍ୟ ଏ ଛୁଟି ସମୟରେ ଆସିକି ଏଠାରେ ସରକାରଙ୍କ ପାଖରେ ଆମର ନ୍ୟଯ୍ୟ ଦାବି ଆମେ ଉପସ୍ଥାପନ କରୁଛୁ ତେଣୁ ସରକାର ଏଥିରେ ଯଦି ଆମ କଥା ନ ବୁଝିବେ ଆମକୁ ଏତେ ଆମେ ସେମାନଙ୍କୁ ସାହାଯ୍ୟ କରି ଯଦି ସେମାନେ ଆମକୁ ଅସୁବିଧାରେ ପକାଇବେ ତାହେଲେ ଆମେ ମଧ୍ୟ ଅସୁବିଧାରେ ପକାଇବୁ ଏବଂ ଏ ରାଜରାସ୍ତା ଛାଡ଼ିବୁନୁ

ভবিষ্যৎ ঘড়াতে কিন্তু সে তা সরকার কৌশি প্রকার তা দাবি উপস্থাপন করু না দাবি শুনে না দাবি কর্ণপাত করু না নিহত ভাবে আমি আহ রিআকশন নেবা কিনা এমন দাবি রাজ্য সরকার কানের পড়ে দরকার সে শুনে দরকার আজ্ঞা গোটে পটে রাজ্য সরকার কৌঁচা গাঁক গ আস্তে মা কিন্তু আপনার মানে আসি এটার ধারণা দেহ ধারণা ধারণ দেবে রাজ্য এইটি শোবে কিন্তু সরকার আপনার শুনে কি প্রকার এটা ায় ମୁଁ ସମସ୍ତ ଆମର ଗଣଶିକ୍ଷକ ଭାଇ ଭଉଣୀଙ୍କ ଭାଇ ଭଉଣୀଙ୍କ ଲାଗି ଏ ସରକାରଙ୍କୁ ନିବେଦନ କରୁଛି ଆମର ଭାଇ ଯେଉଁ କହିଗଲେ ପ୍ରମୋଦ ଭାଇ ସରକାରଙ୍କୁ କେହି ଆଙ୍ଗୁଳି ନିର୍ଦ୍ଦେଶ ନ କରୁ ସରକାରଙ୍କୁ କେହି ଆଙ୍ଗୁଳି ନିର୍ଦ୍ଦେଶ କରି ନ କହୁ କୌଣସି ଗାଡ଼ିଆ ନ କହୁ ଆମ ପିଲାର ପାଠପଢ଼ା ବାତିଲ ହୋଇଗଲା ସାର୍ମାନେ ଯାଇ ପିଏମ୍ଜିରେ ଧାରଣା ଦେଲେ ସେଥିପାଇଁ ସରକାରଙ୍କୁ ସମ୍ମାନ ଜଣାଇ ଆମେ ଛୁଟିରେ ଧାରଣା ଦେଇଛୁ ବା ରାଲି କରୁଛୁ ଆମର ନ୍ୟାର୍ଯ୍ୟ ଅଧିକାରଟାକୁ ଆମେ ମାଗୁଛୁ ସରକାରକୁ କିନ୍ତୁ ଆମେ ଛଡ଼େଇ ଆଣିନୁ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ ଯେ ପର୍ଯ୍ୟନ୍ତ ଆମର ନ୍ୟାର୍ଯ୍ୟ ଦାବି ସରକାର ଆମକୁ ନ ଦେବେ ତାପରେ ଆମେ ଛଡ଼େଇ ଆଣିବାକୁ ବାଧ୍ୟ ହେବୁ ମୋର ଗୋଟେ ସରକାରଙ୍କୁ ନିବେଦନ ଯେଉଁ ମାଆ ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ଏଇ ନବୀନ ସରକାରର ଏ ପ୍ରୟାସ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କରିଚାଲିଛନ୍ତି ଗାଁକୁ ମା' କୁ ସମ୍ମାନ କଥାରେ କହୁଛନ୍ତି ଯେ ମା को सम्मान गाउँको सम्मान तनो जो मां मानको जे सम्मान दिया जाऊछि आमे बे मध्यम जने जने मां एई जो गुण करो मा म जो गणशिक्षकर भउी मे एक्स क्याडर आम पछाडि गुजाहे साधारण जनता आमु आँगुल निर्देशक आमे लोकहस म सरकारको नवेदन गर्छु त लोकहस हावाको आम दौना सम्मान जनै जेमि तर सरकारको कमसी त्रुटि नहौ लो विपद सरकार एमि विपदमुखी सरकार पनि घोषणा न नकु सरकार सबैबे जनसाधारण साथी अनि सही कथा लागि आमे आज जो छुटी धारणा छु ते आमु सहीभरि नारी शक्ति आमर मध्य गणशिक्षक म कम शक्ति नै तेई नारी शक्ति को सम्मान जनैवाई सरकार नेदन गर्ुछु समस्त गणशिक्षक भाइ भौनको तरफु आमर यही एक्स क्याडर टु उच्छेदाउँ बहुत लज्जित लोक हसा हौछु एक्स क्याडर आम पछिचि आमे गणशिक्षक भाई भाइ भणी म कम नहुँ प्रत्येक काम सरकार जो जो काम देउछु एफएलएन ओ एलआरपि जहाँ देउछु आम सबकिछ गर्छु तासे समान जो समान ପ୍ରାପ୍ୟ ସମାନ କାମକୁ ସମାନ ଦରମା ଯେଉଁ ସରକାର କହିଛି କିନ୍ତୁ ସେଥିରେ ବମାତୃକ ମନୋଭାବ ପୋଷଣ କରୁଛି ସରକାର ଠିକ୍ ଭାବରେ ଆମକୁ କାମ ହିସାବରେ ଆମକୁ ପେମେଣ୍ଟ କରାଯାଉନି ତେଣୁ ଭାଇ तेणु जो कहिले जदि आमु समान काम समान दरमा आउ्य सामल स्रोत नकणु आम समस्त गणशिक्षक भाइ भौको मानसिकता यहाँ जमक न्याय दावी आमुक भा भएर नदेछे स्वीकार नक लिखित आकार नदेन्ट आमे कस भावु टलबु नै ए राजरास्ता छि केही समस्तको एटा हौ चाहिँ गए अभिनन्दन आउ गए स्वागत तुरन्त आम कथा शुणु आमको मुख्य सामेल श्रोत करन्तु। मुख्य स्रोत सामेल करन्तु। यति म যে যেভাবে ভাবে কোভিড সময় কথা কুহতু বা জন জনগণনা কুতু সবু সময় এই মানে সরকার সহায়ক করছেন কিনা কোভিডে যে গোটে নিজে নিজ পর্যোগ ছুঁব ভয় করতে কিন্তু এমন লোক পাশে যাও তা যেভাবে ভাবে সরকার যে দায়িত্ব দে দায়িত্ব নির্বাহ করুলে জনগণনা সময় ঘর ঘুর যাই সে জনগণনা করতে কিন্তু তাঁর যে মুখ্য দাবিগুলো রয়েছে তাকে সরকার শুনে না কেউ যে এমনি পিলা মানুষ দুঃখ বুঝুন্ পিলা যে ছুটি সময়েৰে যি ধানগা ছুটি কোৱা মাছ হলেডে দে কুঁহি সেই সময় আছে ৰাজস্তে প্ৰত্যাদ কৰোঁ যে পিলা পাঠ পঢ়াৰ কোনো অসুবিধা নহ'ব কিন্তু যদি ভাবে চৰকাৰ কোনোবাই আগতে শুনো নহয় নহ'লে আিয়কচন আমি নেবা আজি মেডাম যেতিয়া ভাৱে ক'ভিড সময় কথা যে ভাৱে কোভিড সময় কথা কোৱত বা য' কথা কুঁহতু আপোনাৰ আছে সেই প্ৰত্যাদ কৰোঁ চৰকাৰ আপোনাৰ সৈতে শুনানে কাষকি শুন নহয় কাষে মাত্ৰ মনোভাৱ কোনপাই আজ্ঞা আম পছৰে এডৰ লাগে দিয়া দীৰ্ঘদিন ইজি এছৰে পাঁচ বছ পূৰ্ৱৰু কংগ্ৰেছ চৰকাৰ সেই নন ফৰ্মল ৰেগুলাৰ কৰা হওক কিন্তু তাৰপৰা লগাইদে দুৰ্নীতিমুক্ত চৰকাৰ ভাৱে ইজি এছৰে পাঁচ বৰ্ষ গ'ল তাৰপৰা গণ শিক্ষকেৰে ছ বৰ্ষ আগে ঘোষণা কৰি নিমিত কলে নমৰ ৰিটায়াৰড আছে অঁ তাৰ ভিতৰত মই আজি বি কৰি ইন' বি ই যোন এণ্ট্ৰাঞ্চ পাৰ কথা তাপরে ও টি তা পূর্বে মুসারছি কিন্তু মো পছরে এক্স ক্যাডর লগাই দিয়ে যাই মোর যে নিয়মিত কর্ম এচএম সেগুলার সে ষাটে পঁয়ষট্টি হাজার দরমা পাঁচ বত্রিশ হাজার দরমা পাও এবং পূজা আডভান্স না কোণ সে না আমি এক্স ক্যাডর এইটা সরকার তো দুর্নীতিমুক্ত সরকার আমি সবুদূর এইটা কেউ নীতি রাউছি কিনর অন্তর করা যাচ্ছি উপযুক্ত দুক সরকার कथा अनुसार कार्य जोटा सेटा तर कथाअनुसार कार्ज्योटा रहेछ स्वागत गर्छु आउँ धैर्य सीमा टपिलानी आउ सरकार तुरन्त पदक्षेप नियु

নিহতি এক্স যে উচ্ছেদতা কৌশল সেই উচ্ছেদ হচ্ছে ভুবনেশ্বর ক্যামেরা পর্সন উমেশ সহ অভিনয় নায়ক রিপোর্ট আর্গস নিউজ